ୟାମାନଙ୍କର ଯୋଗେନ୍ଦ୍ର ଭାଇଙ୍କର ଜନ୍ମଦିନ ସେ ଉପଲକ୍ଷେ ଆମେ ଏଠାରେ ଏକତ୍ର ହେଇଛୁ। ନହେଲେ ଆମେ ପ୍ରାୟ ଆମେ ମଣ୍ଡେ ଏଠି ବସୁନୁ ଆମେ, ମାତ୍ର ଆଜି ଜନ୍ମଦିନ ଥିବାରୁ ଆମେ ତାଙ୍କ ଖୁସିରେ ଆମେ ଖୁସି ହେବା ପାଇଁ ଆମେ ଆସିଛୁ। ଆମେ ଆଉ ଏହି ସମୟରେ ମୁଁ ଯୋଗେନ୍ଦ୍ର ଭାଇଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଅଳ୍ପ ସମୟ ଦେଉଛି, ତା ପଛେ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ସେମାନେ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାଙ୍କେ ଅନୁଗ୍ରହ କରି ମୋତେ 40 ବର୍ଷ ପର୍ଯ୍ୟନ୍ତ କୁଶଳରେ ରଖିଅଛନ୍ତି ବା ରଖିଥିବେ, ଏବଂ ମୁଁ ଆତ୍ମୀୟ ଜୀବନରେ କେମିତି ବଢ଼ିବି ଏବଂ ଅନ୍ୟମାନଙ୍କୁ ମୁଁ କି ପ୍ରକାର କି ତାଙ୍କର ବିଷୟରେ କହିପାରିବି ଏବଂ ଅନ୍ୟର ପରିଚାଳନା ବଞ୍ଚିପାରିବି ସେଥିପାଇଁ ପ୍ରାର୍ଥନା କରିବେ। ଆଉ ଅନୁଗ୍ରହ କରି ମୋତେ ସନ୍ତାନ ସମ୍ପତ୍ତିମାନେ ଦେଇଛନ୍ତି, ସଧରଣ ଦେଇଛନ୍ତି ପାଇଁ ମୁଁ ଧନ୍ୟବାଦ ଦିଏ। ମୁଁ ଚାହିଁନଥିଲି ଯେ ଏଇ ସେ ମାନେ ମୋର ବାର୍ଥଡେ ସେଲିବ୍ରେସନ୍ କରିବା ବୋଲି, କିନ୍ତୁ ପ୍ରଭୁ ଅନୁଗ୍ରହ କରି ମୁଁ ନ ଭାଙ୍ଗିବା ପୂର୍ବରୁ କି ମୁଁ ନ ଜାଣିବା ପୂର୍ବରୁ ଏସବୁ ବ୍ୟବସ୍ଥା ମୋତେ ପ୍ରେମରେ ଯେଉଁ ଭାଇମାନେ ଆତିଥ୍ୟ କଲେ ଏବଂ ପ୍ରେମରେ ଯେଉଁ ଆୟୋଜନ କରିଅଛନ୍ତି ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏବଂ ପ୍ରଭୁଙ୍କୁ ବି ଧନ୍ୟବାଦ ଦିଏ। ଏବଂ ମୁଁ ବିଶେଷ ଆନନ୍ଦିତ ଏହି ପ୍ରକାର ସହଭାଗିତା ମୋତେ ଦେଇଛନ୍ତି ଏବଂ ସଦାସର୍ବଦା ଦେଉଥାନ୍ତୁ, ଏହା ମୋର ପ୍ରାର୍ଥନା। ଆମେ ଭାବିନଥିଲୁ ଯେ ଏମିତି ଏହାଙ୍କର ବର୍ଥଡେ ସେଲିବ୍ରେସନ୍ ହେବ ବୋଲିକିନା, ଆମେ ଭାବିଲୁ ଛୁଟି ଆମ ଘର ପରିବାରରେ ଏକା ବସିଦେବୁ ବୋଲି ସବୁ କେକ୍ ପାଇଁ ସାମାନ ଆଣିଛୁ, ମୋତେ କେକ୍ ବି ହେଲା ନାହିଁ ଏକା, ଆଜି ସକାଳଠୁ କରେଣ୍ଟ ନଥିଲା ଆମ ଘରେ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ଆପଣମାନେ ଏତେ ସୁନ୍ଦର ଆୟୋଜନ କଲେ, ସେଥିପାଇଁ ବିଶେଷ ଧନ୍ୟବାଦ। ଆଉ ମୋ ସ୍ୱାମୀକୁ ଏତେ ମାନେ ଏତେ ବର୍ଷ ପ୍ରଭୁ ସମ୍ଭାଳିଲେ ଆଉ ତାଙ୍କୁ ସୁସ୍ଥ ସବଳ ରଖିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛି। ଆଉ ସେ ବହୁତ ଭଲ ଭଲ ଆଉ ମୁଁ ବ୍ୟସ୍ତ ହେଇଯାଏ ଛୋଟିଆ ଛୋଟିଆ ବିଷୟରେ, ମୋତେ ସେ କେବେ ବି ବ୍ୟସ୍ତ ହେବେ ନାହିଁ, ଆଉ ସବୁବେଳେ ସବୁ ବିଷୟରେ ପ୍ରଭୁଙ୍କୁ ପ୍ରଭୁ ଉପରେ ଛାଡ଼ିଦେବେ, ଯେଉଁଟା ହେବ ପ୍ରଭୁ ହିଁ ଆମକୁ ସମ୍ଭାଳିବେ, ସେଟା ପାଇଁ ମୋତେ ତାଙ୍କର ସେଇ ବିଷୟଟା ମୋତେ ବହୁତ ଭଲ ଲାଗେ। ମୋତେ ଚିନ୍ତା ଯେ ମୁଁ ସବୁ ମୁଁ ଆକା କରିଦେବି ବୋଲା ପରେ ମୋତେ ଲାଗୁଥିବ, ମାତ୍ର ମୋ ସ୍ୱାମୀକୁ ପ୍ରଭୁ ସେତିକି ଶକ୍ତି ଦେଇଛନ୍ତି, ଯେଉଁଟା ହେଲେ ବି ସେମାନେ ପ୍ରଭୁଙ୍କ ଉପରେ ପକାନ୍ତି ଆର୍ ସେ ପ୍ରଭୁ ଉପରେ ନିର୍ଭର କରନ୍ତି, ଆର୍ ଏପର୍ଯ୍ୟନ୍ତ ଆମକୁ ସମ୍ଭାଳିକିନା ଆସିଛନ୍ତି, ଆଉ ଆଗକୁ ମଧ୍ୟ ସମ୍ଭାଳନ୍ତୁ। ଆଉ ଆପଣମାନେ ପ୍ରାର୍ଥନା ଆମ ପରିବାର ଆମେ ଯେମିତିକି ଆତ୍ମିକ ଜୀବନରେ ବଢ଼ି ପାରିବୁ ଆଉ ସେଥିପାଇଁ ପ୍ରାର୍ଥନା କରିବୁ। ହଉ ଠିକ ଅଛି, ଆମେ ଯୋଗେନ୍ଦ୍ର ଭାଇ ଆଉ ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା ପିଲାଙ୍କୁ। ହଁ ତୁମର ଧନ୍ୟବାଦ ପ୍ରଶଂସା ତୁମର।